ହ୍ୟାଲୋ ସାଙ୍ଗମାନେ, ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଆଜି ହେଉଛି ବୁଧବାର 18 ତାରିଖ। ଆଜି ଗୋଟେ ସ୍ପେସିଆଲ୍ ଡେ ଅଛି ଆମ ସାହି ପାଇଁ, କାରଣ ଆଜି ଆମର ମେଢ଼ ଉଦ୍ଘାଟନୀ ଉତ୍ସବ ଅଛି ରୟାଲ୍ ଗାର୍ଡ଼େନରେ 11ଟା ବେଳକୁ। ତ ଆମ ସାହିରେ ନୂଆ ଚାନ୍ଦି ମେଢ଼ ହେଉଛି, ତ ସେଥିପାଇଁ ଆଜି ଗୋଟେ ଉଦ୍ଘାଟନୀ ଉତ୍ସବ ଗୋଟେ ଅଛି। ତ ଯିବା ଆଜି ସେଠିକି, ଇନଭିଟେସନ୍ ହେଇଛି। ତ ଯିବା, ଫଟାଫଟ ଗାଧେଇ ପଡ଼ିବା, ଖାଇ ଦେଇକି ଯିବା, ଦେଖିବା ସେଠି କ'ଣ କ'ଣ ହେଉଛି। ତ ଚାଲ ଯିବା। ତ ସାଙ୍ଗମାନେ, ମୁଁ ତ ଗାଧେଇ ବାଧେଇ ପଳେଇ ଆସିଲି। ଯିବା ବା, ଭୋକ କଲାଣି, ଖାଇଦେବା। ଖାଇ ଦେଇକି ଯିବା ଗୋଟାଏ ଜାଗାକୁ, ଦେଖେଇବି କ'ଣ ହେଉଛି। ତ ଚାଲ ଯିବା, ଫଟାଫଟ ଖାଇଦେବା ଆଉ ଯିବା। ତ ସାଙ୍ଗମାନେ, ଫଟାଫଟ ଖାଇଦେବା, ତାପରେ ଯିବା ଦେଖିବାକୁ। ତେବେ ସାଙ୍ଗମାନେ, ମୁଁ ଖାଇ ପିଇକି ଆସିକି ପହଞ୍ଚି ଯାଇଛି ରୟାଲ୍ ଗାର୍ଡ଼େନରେ, ଯେଉଁଠି ଆମର ମେଢ଼ ଉଦ୍ଘାଟନୀ ଉତ୍ସବ ହେବ। ଦେଖନ୍ତୁ ସେତେ ସେଇଠି କେତେ ବଢ଼ିଆ ଆୟୋଜନ ହେଇଛି। ତ ଚାଲନ୍ତୁ, ଆହୁରି ଦେଖାଉଛି। ତ ଆମର ଷ୍ଟାର୍ଟ ହେଇଯାଇଛି ଉଦ୍ଘାଟନୀ ଉତ୍ସବ। ଦେଖନ୍ତୁ, ସମସ୍ତଙ୍କୁ ଗାମୁଛା ଆଉ ଗଜରା ଦେଇକି ସମ୍ବର୍ଦ୍ଧନା ଦେଉଛନ୍ତି ସମସ୍ତେ ଏଣ୍ଟାୟାର ମେମ୍ବରକୁ। ତେବେ ଆମ ସାହି ମୁରବୀ ଆଉ ଅନ୍ୟ ସାହିମାନଙ୍କର ବି ମୁରବୀ ମାନେ କ'ଣ କହୁଛନ୍ତି ଶୁଣିବା ଆଉ ଚାଲନ୍ତୁ ଦେଖିବା। ଗର୍ବର ସହିତ ସମସ୍ତଙ୍କୁ ଖୁସି ଲାଗୁଛି ଯେ ଯାହା ଭିକାରୀ ଭାଇ କହୁଥିଲେ, 32ଟା 31ଟା ମେଢ଼ ଥିଲା, ଆଜି 32ଟା ଚାନ୍ଦି ମେଢ଼ ହୋଇଛି। ଏଇ କଟକ ପାଇଁ ମୁଁ ଭାବୁଛି ସାରା ଭାରତ ବର୍ଷରେ କଟକ ସହରର ଯେଉଁ ଚାନ୍ଦି ମେଢ଼ ଏବଂ ବିଭିନ୍ନ କାଚ ମେଢ଼, କାଠ ମେଢ଼ ଏବଂ ସୁନା ମେଢ଼, ଏ ଗୋଟେ ନୂତନ ଗୋଟେ ବିଭିନ୍ନ ପରମ୍ପରା। ଆପଣ ସମସ୍ତେ ଏହି ପରିପ୍ରେକ୍ଷୀରେ ଯୋଗ ଦେଲେ, ମୁଁ ବିଶେଷ ଧନ୍ୟବାଦ ଦେବି ଆମର ଲିଙ୍ଗରାଜ ଭାଇ, ଭାନୁ ଭାଇକି ଏବଂ ତାଙ୍କର ପୁରା ଟିମ୍ କି। ସେମାନେ ଅକ୍ଳାନ୍ତ ପରିଶ୍ରମ କରି ଆଉ ଏକ ଫର୍ଦ୍ଦ କଟକ ସହରରେ ଯୋଡ଼ିଛନ୍ତି। ପରିଶେଷରେ ଆପଣ ସମସ୍ତଙ୍କୁ ମୁଁ ଦଶହରାର ଅଭିନନ୍ଦନ, ଶାରଦୀୟ ପୂଜାର ଅଭିନନ୍ଦନ ଜଣାଉଛି। ମା ଦୁର୍ଗାଙ୍କ କୃପାରୁ ଆପଣ ସମସ୍ତେ ସୁସ୍ଥ ନିରାମୟ ରୁହନ୍ତୁ। କଟକ ସହର ବିକାଶ ପାଇଁ ସମସ୍ତେ କାମ କରନ୍ତୁ। ଆପଣ ସମସ୍ତଙ୍କର ମଙ୍ଗଳ ହେଉ। ଧନ୍ୟବାଦ। ଲୋକପ୍ରିୟ ଦେବାଶିଷ ସାମନ୍ତରାୟ। 32ଟି ଚାନ୍ଦିମେଢ଼ କଟକ ସହର ହବ, କିନ୍ତୁ ମହମ୍ମଦିଆ ବଜାର ହେଉଛି 29 ନମ୍ବର। ତେଣୁ ସେଥିପାଇଁ ସେ ଧନ୍ୟବାଦର ପାତ୍ର। ସମସ୍ତଙ୍କୁ ମୁଁ ଶାରଦୀୟ ଅଭିନନ୍ଦନ, କାରଣ କଟକ ସହର ଗୋଟେ ଭାଇଚାରାର ସହର। ଏ ସହରରେ ସବୁ କିସମର ମେଢ଼ ହୋଇସାରିଲାଣି, ପିତ୍ତଳ ମେଢ଼ ବି ହେଇସାରିଲାଣି, ସବୁ ପ୍ରକାର ମେଢ଼। ଯଦି ଆପଣ ଦେଖିବେ ଭାରତ ବର୍ଷରେ କୋଉଠି, କଟକ ସହର ତାର ହେଉଛି ଗନ୍ତାଘର। ତେଣୁ କଟକ ସହର ଭଳି ଗୋଟିଏ ଐତିହାସିକ ରୌପ୍ୟନଗର କାରୁକାର୍ଯ୍ୟ ଭଳି ସହର ଭାରତ ବର୍ଷରେ ବିରଳ। ତେଣୁ ଆମେମାନେ ଗର୍ବ କରିବା, ଏଇଭଳିଆ ସହରରେ ଆମେମାନେ ବସବାସ କରୁଛେ, ଯିଏ ଭାରତକୁ ଭାଇଚାରାର ଦିଗ୍ଦର୍ଶନ ଦେଉଛି। ତେଣୁ ଆଜି ପୁଣି ଥରେ ମୁଁ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। 2023 ମସିହାର ଦୁର୍ଗା ପୂଜା ଏବଂ ଭସାଣି ଉତ୍ସବ ଶାନ୍ତି ଶୃଙ୍ଖଳା ସହିତ, ଆମୋଦ ସହିତ ଅତିବାହିତ ହଉ, ଏଇ ମା ଦୁର୍ଗାଙ୍କ ପାଖରେ କାମନା କରି ମୋ ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ଜୟ ଜୟ। ସମସ୍ତଙ୍କୁ ପୁଣି ଶାରଦୀୟ ଅଭିନନ୍ଦନ ଆଉ ଥରେ। ବହୁତ ବହୁତ ଧନ୍ୟବାଦ ମୁକେଶ ବାବୁ। ତ ସାଙ୍ଗମାନେ, ମେଢ଼ ଉଦ୍ଘାଟନ କାର୍ଯ୍ୟକ୍ରମ ତ ସରିଗଲା ଆଉ ଏବେ ଖିଆପିଆର ବି ଆରେଞ୍ଜମେଣ୍ଟ ହେଇଛି। ତ ଯିବା, ଖାଇବା ପିଇବା ଷ୍ଟାର୍ଟ କରିବା। ଦେଖିଲେ ସେଠି କୋଲ୍ଡ ଡ୍ରିଙ୍କ ଆଉ ଏଠି ପାନର ବ୍ୟବସ୍ଥା ବି ହେଇଛି। ଆଉ ଏପଟ ସାଇଡ଼୍ରେ ବିରିୟାନୀ, ରାଇତାର ବ୍ୟବସ୍ଥା ହେଇଛି। ମାନେ ଭେଜ୍ ବି ହେଇଛି, ନନ୍ ଭେଜ୍ ବି ହେଇଛି, ଦୁଇଟା ଯାକ ସବୁ ବ୍ୟବସ୍ଥା ହେଇଛି। ତ ଯିବା, ଆଗେ ବାଡ଼େଇ ଦେବା। ଖାଇଦେବା ଯାଇକି। ଖିଆ ସରିଗଲା, ଯିବା ଟିକେ ଆଇସ୍କ୍ରିମ୍ ଖାଇଦେବା। ଆଇସ୍କ୍ରିମ୍ର ବ୍ୟବସ୍ଥା ହେଇଛି। ତ ଏଇ ଗରମ ଯେମିତିଆ ହେଉଛି, କାହିଁ କହିବ, ଯାଇକି ଟିକେ ଆଇସ୍କ୍ରିମ୍ ଖାଇଦେବା। ଫ୍ଲେଭର ଥଣ୍ଡାଟେ ପିଇଲୁ, ଦିଟା ଥଣ୍ଡା ନେଇକି ଆ, ତତେ ଫ୍ଲେଭର ଦିଆହବ। ତ ସାଙ୍ଗମାନେ, ଖିଆପିଆ ତ ସରିଗଲା ଆଉ ପେଟ ଭର୍ତ୍ତି ପୁରା। ଆଜି ବିରିୟାନୀ ଫିରିୟାନୀ ଜବର ହେଇଯାଇଛି। ତ ଯିବା, ରେଷ୍ଟ କରିଦେବା ଟିକେ, ତାପରେ ସନ୍ଧ୍ୟାବେଳକୁ ଯିବା ମେଢ଼ ଦେଖିବାକୁ। ତ ଯିବା, ରେଷ୍ଟ କରିଦେବା, ତାପରେ ସନ୍ଧ୍ୟାବେଳକୁ ଯିବା, ଦେଖେଇବି ଆମ ନୂଆ, ଆମ ସାହିର ନୂଆ ଚାନ୍ଦି ମେଢ଼ ହେଲା। ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ଏବେ ଯିବା, ସନ୍ଧ୍ୟା ହେଇଯାଇଛି, ତ ଏବେ ଯିବା ମେଢ଼ ବୁଲିବାକୁ। ତ ଦେଖିବା ଆମର ମେଢ଼ ଯେଉଁ ହେଇଛି, ଆମ ମନ୍ଦିର ବଜାର ନୂଆ ମେଢ଼ଟା ଆଉ କାଫଲା ବଜାର ଯେଉଁ ନୂଆ ମେଢ଼ଟା, ଯିବା ଏବେ ଦେଖିବା। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି। ତେବେ ସାଙ୍ଗମାନେ ଦେଖନ୍ତୁ, ଦଶହରା ପାଇଁ ଆମ ଗଳି, ମାନେ ମନ୍ଦିର ବଜାର, ଆମର ମୁନଲାଇଟ୍ ଗଳି ବି କେତେ ସୁନ୍ଦର ସଜା ହେଇଛି। ମାନେ ଖାଲି ଲିଚୁରେ ଲାଇନ୍ କରିଦେଇଛନ୍ତି, ବୋବାଲ ସଜେଇଛନ୍ତି ଗଳିଟା ବି। ଏଇ ଦେଖନ୍ତୁ ଆମ ସାହିର କେମିତିଆ ସଜା ହେଇଛି, ଗେଟ୍ଟା ତିଆରି ହେଇଛି। ଏଇଟା ଆମର ଗୋଟାଏ ରାଇଟ୍ ସାଇଡ଼୍ ଗେଟ୍, ଯେଉଁଟା ରୟାଲ୍ ଗାର୍ଡ଼େନ୍ ପାଖରେ। ତାପରେ ଏଇଟା ଆମର ଦୁର୍ଗା ଘରକୁ ଯିବା ବାଟରେ ପୁରା ଟୋଟାଲ୍ ଛାଉଣି କରିଦେଇଛନ୍ତି ଏଥର ଲିଚୁରେ, ବୋବାଲ ସଜା ହେଇଛି। ଆମେ ପହଞ୍ଚି ଯାଇଛୁ ଠାକୁରାଣୀଙ୍କ ମଣ୍ଡପ ପାଖରେ। ତ ଯିବା ମାଆଙ୍କ ଦର୍ଶନ କରିବା। ଆଉ ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି ଏଇଠି। ତ ଯିବା ମାଆଙ୍କ ଦର୍ଶନ କରିବା ଆଉ ନୂଆ ଚାନ୍ଦି ମେଢ଼ଟା ବି ଦେଖିବା ଆଉ ଦେଖେଇବି। ତ ଦେଖନ୍ତୁ, ଏଇଟା ହେଉଛି ଆମ ଦୁର୍ଗା ଘର। ତ ଏଇଟା ହେଉଛି ଆମର ନୂଆ ଚାନ୍ଦି ମେଢ଼ ଲାଗିଛି, ଯେଉଁଟା ଉଦ୍ଘାଟନ ହେଇଥିଲା ସେଇଟା ଲାଗିଛି। ତ ସବୁକିଛି ତ ରେଡ଼ି ହେଇଯାଇଛି, ଷଷ୍ଠୀ ଦିନଠୁ ପୂଜା ଷ୍ଟାର୍ଟ ହେବ। ତାପରେ ଆମେ ଯିବା ଟିକେ କାଫଲା ବଜାରରେ, ଦେଖିବା ସିଆଡ଼େ କେମିତି କ'ଣ ସଜା ହେଇଛି। ଦେଖନ୍ତୁ, ତାଙ୍କର ଗେଟ୍ ହେଉଛି ଏଇଟା। ତାଙ୍କର ବି ଏଥର ନୂଆ ଚାନ୍ଦି ହେଉଛି, ସେଥିପାଇଁ ତାଙ୍କ ଗେଟ୍ଟା ବି ବଢ଼ିଆ ସଜା ହେଇଛି। ଆଉ ଭିତରକୁ ଲାଇଟ୍ ବି ବହୁତ ବଢ଼ିଆ ସଜା ହେଇଛି। ଦେଖିବା ଚାଲନ୍ତୁ। ତାପରେ ତାଙ୍କ ମେଢ଼ ବି ଦେଖେଇବି। ଦେଖନ୍ତୁ ସେ ଗଳିଟା କେତେ ସୁନ୍ଦର ସଜା ହେଇଛି, ଟୋଟାଲ୍ ପୁରା ଝକ୍ ଝକ୍ କରୁଛି, ପୁରା ସଲିଡ୍ ସଜା ହେଇଛି। ଜଳୁଛି, ମୋବାଇଲ ଲାଗୁଛି। ଧୀରେ ଧୀରେ ବଢ଼ିଲେ ଆହୁରି ବଢ଼ିଆ ଲାଗିବ। ହଁ, ଧୀରେ ଧୀରେ ବଢ଼ିଲେ ଆହୁରି। ଏଇଠୁ କେତେ ଜୋରେ ଚକ୍ ଚକ୍ ହେଉଛି। ତାପରେ ଆମେ ପହଞ୍ଚିଗଲୁ ଆସିକି ଏବେ କାଫଲା ବଜାର ଦୁର୍ଗା ଘର ପାଖରେ। ତ ଦେଖନ୍ତୁ ଏଇଠି ସଜାସଜି ହେଇଛି, ମାନେ ମଣ୍ଡପ ସାମ୍ନାରେ କେଡ଼େ ବଢ଼ିଆ ତିଆରି ହେଇଛି। ତ ଚାଲନ୍ତୁ ଦେଖିବା କେତେ ବଢ଼ିଆ ସଜା ହେଇଛି। ଦେଖନ୍ତୁ କେତେ ସୁନ୍ଦର ମାନେ ସଜା ହେଇଛି ଦୁର୍ଗା ଘର ସାମ୍ନାଟା, ମାନେ ବୋବାଲ ଲାଗୁଛି। ନୂଆ ଚାନ୍ଦି ହେଇଛି ବୋଲି ଲୋକ ବି ଟିକେ ଟିକେ ଆସିକି ମାନେ ଦେଖୁଛନ୍ତି। ଟିକେ ନୂଆ ଚାନ୍ଦି ହେଇଛି ସାହିରେ, ଲାଇଟ୍ କାମ ହେରିକା ବି ବଢ଼ିଆ ସଜା ହେଇଛି। ଏବେ ମାଆଙ୍କୁ ଦେଖି, ମାଆଙ୍କ ଦର୍ଶନ କରିବା ଆଉ ନୂଆ ଚାନ୍ଦି ମେଢ଼କୁ ଦେଖନ୍ତୁ। ମାନେ ଏକଦମ ଫୁଲ୍ କାମ ହେଇଛି, ବୋବାଲ ଲାଗୁଛି। ଜୟ ମା ଦୁର୍ଗେ। ତ ସାଙ୍ଗମାନେ, ବୁଲାବୁଲି ତ ସରିଲା, ଦେଖିଲେ ସବୁ କେମିତି ସଜା ହେଇଛି, କେତେ ବୋବାଲିଆ ମେଢ଼ ହେଇଛି। ତ ଆଗକୁ ପୂଜା ବି ଆସୁଛି, ଆହୁରି ଡେକୋରେସନ୍ ବାକି ଅଛି, ଆହୁରି ପ୍ରିପାରେସନ୍ ବାକି ଅଛି, ତ ସବୁ ଦେଖେଇବି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯେଉଁମାନେ new viewers, please like, comment ଆଉ ସେୟାର, ଆଉ ଚ୍ୟାନେଲକୁ ମନେ କରି ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ଟା ଦବାଇବେ, ଯେମିତି ମୋ ଭିଡ଼ିଓଟା ସବୁ ଯାକ ଆପଣଙ୍କ ପାଖରେ ପହଞ୍ଚି ପାରିବ। ବାସ୍, ଏତିକି କହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ଶୁଭରାତ୍ରି, ଜୟ ଜଗନ୍ନାଥ।